ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ସେଥିପାଇଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ପ୍ରାଙ୍କ ଭିଡ଼ିଓ। ଚାଲନ୍ତୁ ଆମେ ଦେଖିବା। ଏଇ ଭିଡ଼ିଓରେ ମୋ ସାଙ୍ଗ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ହେଉଥିବା କମ୍ପ୍ୟୁଟର ସାଙ୍ଗ ଜଣେ ତାଙ୍କୁ ପ୍ରାଙ୍କ କରୁଛି। ଆଉ ଚାଲନ୍ତୁ ଦେଖନ୍ତୁ, କଲ୍ ଲଗାଉଛି, ଦେଖିବା। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା ସେ ଏବେ କରନ୍ତୁ। ବ୍ୟସ୍ତ ଅଛନ୍ତି। ହଉ, ଏବେ ବ୍ୟସ୍ତ ଅଛନ୍ତି, କିଛି ସମୟ ଛାଡ଼ିକି ଦେଖିବା, କଲ୍ କରିବା ମ୍ୟାଡ଼ାମ୍, କ'ଣ ହେଉଛି ଦେଖିବା, କଲ୍ ଉଠାଉଛନ୍ତି କି ନାହିଁ ଦେଖିବା। ଆଉ ହ୍ୟାଲୋ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍। ଆପଣ କିଏ କହୁଥିଲେ? ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ କହୁଥିଲି। ଆଜ୍ଞା, କୁହନ୍ତୁ। ମୁଁ କହିଲି, ଆପଣଙ୍କର ମୋନାଲିସା ଜେନା ଅଛନ୍ତି ବ୍ୟାଙ୍କ ହଁ। ଆକାଉଣ୍ଟର ଯିଏ? ହଁ ସାର୍, ଅଛନ୍ତି। ଆଉ ତାଙ୍କ ପିତାଙ୍କ ନାମ ଦୁଃଖୀରାମ ଜେନା, ଦୁଃଖୀମ ଜେନା ହେଲା? ତାଙ୍କୁ ତ କିଏ ଡାକନ୍ତି ଦୁଃଖୀରାମ ନୁହଁ, ମହେନ୍ଦ୍ର ଜେନା। ନାଇଁ, ଯାହା ଅଛି ଅପଡ଼େଟ୍ ମହେନ୍ଦ୍ର ଜେନା ଆସୁଛି ଆଜ୍ଞା ଉପରେ। ମହେନ୍ଦ୍ର ଜେନା, ଆପଣଙ୍କର ଟାଇଟେଲଟା ହେଉଛି ହରିଜନ ଟାଇଟେଲ ତ? ହଁ। ହୁଁ। ଆଉ ଆପଣଙ୍କର କ'ଣ ହେଲା ନା, ଆପଣ ମୋନାଲିସା ଜେନା ଅଛନ୍ତି? ହଁ, ଅଛି। ଆପଣ +2 ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ନାଇଁ? ହଁ, ଦେଇଥିଲି। +3 ଆପଣ ଆଡ଼ମିସନ୍ କରିନାହାନ୍ତି? ନାଇଁ, କରିନି। ଆଚ୍ଛା, ଯଦି ବା କରିନାହାନ୍ତି, ଆପଣଙ୍କ ଆକାଉଣ୍ଟକୁ କିଛି ପଇସା ଆସିଛି +2ରେ, ଯେଉଁ ଆମର ଆପଣଙ୍କର +2 ଯେଉଁ ଏକ୍ଜାମ୍ ହେଇଥିଲା। ହଁ। ଆପଣଙ୍କର କିଛି ପଇସା ଆସିଛି। ଆଉ ଆପଣ କିଛି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ହଁ, ଚାହୁଁଛି। କଣ ପାଇଁ ଆସିଛି? ଆଚ୍ଛା, ଠିକ୍ ଅଛି, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଆପଣଙ୍କୁ ମୁଁ ଜଣାଉଛି। ଓକେ। ଦେଖନ୍ତୁ, ଚାଲନ୍ତୁ, ଆଗକୁ କ'ଣ ହେବ କ'ଣ ନାହିଁ ଲାଇନ୍ ମୁଁ ଜାଣିନାହିଁ। ଦେଖନ୍ତୁ, ଆପଣମାନେ ଅଛନ୍ତି, ମୁଁ ବି ଅଛି, ଦେଖନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଚାଲନ୍ତୁ ଆଗକୁ। ହ୍ୟାଲୋ। ହଁ, ହ୍ୟାଲୋ। ହଁ ମ୍ୟାଡ଼ାମ୍, ଆପଣଙ୍କର ଆସିଛି 2170 ଟଙ୍କା 76 ପଇସା, ବୁଝିଲେ? ହଁ। ଆସିଛି ଯଦି ଆପଣଙ୍କର ରିସିଭ୍ କରିପାରନ୍ତି କିମ୍ବା କ୍ରେଡ଼ିଟ୍ କରିକି ଏଡ଼ିଟ୍ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆସି ଆପଣ ବ୍ୟାଙ୍କ ଅଛି? ଆଜ୍ଞା? କୋଉ ବ୍ୟାଙ୍କ? ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଶାଳନିଆ। ହଉ ହଉ। ଆଚ୍ଛା, ଆପଣ ଆସି ଗ୍ରହଣ କରିପାରନ୍ତି, ବୁଝିପାରିଲେ? ହଉ ହଉ। ଆଉ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, ଆପଣଙ୍କର ହାଟୋଡ଼ି ଷ୍ଟେଟ୍ ବ୍ୟାଙ୍କର ବି ଅଛି, ବୁଝିଲେ? ଆଜ୍ଞା ସାର୍। ଆଜ୍ଞା। କେତେ ଅଛି ସେଠି? ଆଜ୍ଞା? ଏଇ ଯୋଉ ହାଟୋଡି ବ୍ୟାଙ୍କରେ କେତେ ଅଛି? ହାଟୋଡ଼ି ବ୍ୟାଙ୍କର ଆପଣଙ୍କର ବ୍ରାଞ୍ଚ ଆମର ଏତେ ଲିଙ୍କ ଆସିନି, କିନ୍ତୁ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆସିଛି। ସେଥିପାଇଁ ଆମେ କହିଲୁ, ଆମର ବ୍ୟାଙ୍କର ବ୍ରାଞ୍ଚ ଯେଉଁଟା ଆପଣଙ୍କୁ ସେଇଟା ଜଣେଇଲୁ। ଆଜ୍ଞା ସାର୍, ଓକେ। ଆପଣ ରିସିଭ୍ କରିଦେବେ ଜଲ୍ଦି, ହେଲା? ଆଜ୍ଞା। ଆଉ ଆପଣଙ୍କର କଲେଜ, ଆପଣ ନାମୀ କଲେଜ, ହାୟର ସେକେଣ୍ଡାରୀ କଲେଜ ଭଦ୍ରକ, ଯେଉଁ ନାମୀ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଥିଲେ? ଆଜ୍ଞା, ହଁ। ଆଉ ଆପଣଙ୍କର +3 କ'ଣ ପାଇଁ ପଢ଼ିଲେନି? ଆପଣ ନୋଟିଫିକେସନ୍ ତ ଆସିଛି, ସେଥିପାଇଁ ପଚାରିଦେଲୁ। ପ୍ରୋବ୍ଲେମ୍ କ'ଣ ହେଲା ଆପଣଙ୍କର? ପ୍ରୋବ୍ଲେମ କଣ ମାନେ, ପଇସା ନାହିଁ ଆଉ ସେଥିପାଇଁ। ପଇସା କଲି। ଆପଣଙ୍କର ଏଜୁକେସନ୍ ଲୋନ୍ ନେଇପାରନ୍ତି। ବାପା ଆସନ୍ତୁ, ବୁଝିକି କହିବି। ଆପଣଙ୍କର ଯଦି ବା ଦରକାର ହୋଇଥାଏ, ଆପଣ କିନ୍ତୁ କେୱାଇସି ଫର୍ମ ଫିଲ୍ଅପ୍ କରିପାରିବେ ଆଉ ସେଥିରେ ସିଗ୍ନେଚର୍ ମରା ହେଇପାରିବ, ଦୁଇ ଦୁଇଟି କପି ଫଟୋ ରହିବ। ଆଉ ଆପଣଙ୍କର ଏଜୁକେସନ୍ ଲୋନ୍ ନେଇପାରିବେ, ଯାହା ବି ପଢ଼ିବେ, କିମ୍ବା ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ। କିନ୍ତୁ ଆପଣ ତ +2ରେ ହିଁ ପଢ଼ିଛନ୍ତି ଆର୍ଟ୍ସ ନା? ହଁ। ହଁ, ସେଥିପାଇଁ ଆର୍ଟ୍ସ ଯଦି ପଢ଼ିଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କର ଆର୍ଟ୍ସ ପଢ଼ିବେ। ଏଜୁକେସନ୍ ଲୋନ୍ ଆପଣଙ୍କର 50,000 ପର୍ଯ୍ୟନ୍ତ ଏଜୁକେସନ୍ ଲୋନ୍ ନେଇପାରିବେ, ବୁଝିପାରିଲେ? ହଁ। ଏଜୁକେସନ୍ ଲୋନ୍ ନେଇପାରିବେ 50,000 ପର୍ଯ୍ୟନ୍ତ। ଆପଣଙ୍କୁ ଟିକେ ଘରେ କଣ୍ଟାକ୍ଟ କରିକି ବୁଝନ୍ତୁ। ଆଉ ଆପଣ ଏବେଠୁ ଦେଖନ୍ତୁ, ଆପଣ ଦେଶର ନାଗରିକ ଏବେ ମାନେ ଗାର୍ଲସ ମାନେ ବି ହେଲେଣି, ଆଉ ଯେଉଁ ବଏଜ୍ ମାନେ ଙ୍କୁ ପଛରେ ପକେଇ ଗାର୍ଲସ ମାନେ ଆଗକୁ ଗଲେଣି, ବୁଝିପାରୁଛନ୍ତି? ଆଜ୍ଞା। ଆପଣ ସେଥିପାଇଁ କହୁଛି, ଆପଣ ପଢ଼ାପଢ଼ି କରନ୍ତୁ, ଷ୍ଟଡି ଉପରେ ଟିକେ ଫୋକସ୍ ରଖନ୍ତୁ ଆଉ ଏଜୁକେସନ୍ ଲୋନ୍ ନିଅନ୍ତୁ। ସେଥିରୁ କିଛି ନାହିଁ। ଏଜୁକେସନ୍ ଲୋନ୍ ନିଅନ୍ତୁ, ପର୍ ମନ୍ଥଲି ଆପଣ କିସ୍ତି ହିସାବରେ ଦେଇପାରିବେ, ବଟ୍ ପର୍ ଇୟର୍ ବି ଦେଇପାରିବେ। ଜଷ୍ଟ ଆପଣଙ୍କର ଏଜୁକେସନ୍ କମ୍ପ୍ଲିଟ୍, ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଲା ପରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏଇଠି ସୁବିଧା ଟିକେ ରହୁଛି। ଆପଣ ଯାହା ବି କରିପାରିବେ କି ଚଳିବ। ଆଉ ଆପଣ ଏଜୁକେସନ୍ ଲୋନ୍ ନେଲେ ବି ଲୋନ୍ ନେଇକରି ପାଠ ପଢ଼ାନ୍ତୁ କି ପଢ଼ନ୍ତୁ, କିଛି କହିବାର ନାହିଁ। ଆପଣ ପଢ଼ନ୍ତୁ, +3 କମ୍ପ୍ଲିଟ୍ କରିକି ଆପଣ ଏଜୁକେସନ୍ ଲୋନ୍ ସୁଝିପାରିବେ। ଆପଣ +3ର ଆଡ଼ମିସନ୍ କରନ୍ତୁ, ଆପଣ ଏଜୁକେସନ୍ ଲୋନ୍ ବି ନିଅନ୍ତୁ। ଆଜ୍ଞା ସାର୍, ଗୋଟେ ମିନିଟ୍। ୟେସ୍। ସାର୍, ମୋର ତ ସାର୍ ନାହିଁ ଗ୍ରାମ ବ୍ୟାଙ୍କରେ ଖାତା, ମୋର ଅଛି ବିଓଆଇ ରେ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଆଜ୍ଞା? ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ମୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାକୁ ତ ଆସିଥିବ ପଇସା। ଆଜ୍ଞା, ଆପଣଙ୍କର ହାଟଡି ବ୍ରାଞ୍ଚରେ ଅଛି ନା? ହଁ। ଆମେ ସାଲିଆ ବ୍ରାଞ୍ଚରୁ ହିଁ କହୁଛୁ ଆପଣ, କିନ୍ତୁ ଆପଣଙ୍କ ଖାତା ଅଛି ହାଟଡି ବ୍ୟାଙ୍କ, ଆପଣଙ୍କ ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହୁଛି ହାଟଡି, ଆପଣଙ୍କର ଯେଉଁ BOI bank ରହୁଛି ଆପଣଙ୍କର। ହଁ। ସେଇଟା ଆପଣଙ୍କର ରହୁଛି। ଆପଣ ଆମେ ବ୍ରାଞ୍ଚ ହିସାବରେ ଆମେ କଥା ହେଉଛୁ। ଆଜ୍ଞା ଆଜ୍ଞା ସାର୍, ମୁଁ ବୁଝିକି କହିବି। ହଉ, ଏଜୁକେସନ୍ ଲୋନ୍ ନେବେ କି ନାହିଁ ବୁଝିବେ।